ବୟସ ହେଇଗଲାଣି, ଉଛନ ବୟସରେ ଅଛନ୍ତି। ଭାରତବର୍ଷର ପରମ୍ପରା ଅନୁସାରେ ଆଭିଜାତ ଯଦି ବଞ୍ଚିବ ବିବାହ ହେବା ନିହାତି ଦରକାର। ବିବାହ ହେଲେ ପୁଅ କିମ୍ବା ଝିଅ ହେବ, ବଂଶ ପରମ୍ପରା ସେ ବଜାଇ ରଖିବେ। ରାହୁଲ ଗାନ୍ଧୀ ତୁରନ୍ତ ବିବାହ ହେବା ଉଚିତ ଏବଂ ଜଗନ୍ନାଥ ତାଙ୍କୁ ଗୋଟେ ପୁଅ ଦିଅନ୍ତୁ, ଗୋଟେ ଝିଅ ଦିଅନ୍ତୁ, ଖୁବ୍ ଭଲ ହେବ। ବିଜେଡ଼ି ଜିତିବ, କାଲି ଜିଲ୍ଲା ପରିଷଦ ଜିତିଛି, ଅନ୍ୟ ଜାଗାରେ ଜିତିଛି, ଗୋଟିଏ ବିଜେପି ନେଇଛି। ବିଜେଡ଼ିର ସଂଗଠନ ଅଛି, ନବୀନ ପଟ୍ଟନାୟକ ଇମେଜ୍ ଅଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ 2029 ପୂର୍ବରୁ ଯଦି ଭାଙ୍ଗିଗଲା ସରକାର ମୋଦି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଯଦି ତା ନ ହୁଏ, 2029 ନିର୍ବାଚନ ହୁଏ, 350 ଭଳିଆ MP ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସର ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର।